ତେଣୁ ସେଇ ମିଡ୍ ନାଇଟ୍ ଅପରେସନରେ ଯେଉଁମାନେ ସକ୍ରିୟ ଏବେ ଆଗେ ରହିଛନ୍ତି ପୁଣି ଥରେ ସକ୍ରିୟ ସେମାନେ ସମସ୍ତ ପ୍ରାୟ ଅଧିକାଂଶ ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରୁଥିଲୁ କାମ କରୁଥିଲୁ ସେସବୁ ଦେଖିଲୁ ସମୟକ୍ରମେ ସେସବୁ ଆଉ ସମ୍ଭବ ବି ହେଇପାରିଲା ନାହିଁ ଆଉ ଗଣତନ୍ତ୍ର ନାହିଁ ବିଜେଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଭେଟ ହୁଏ ଶେଷ ଥର କେବେ ଭେଟ ହେଇଥିଲା ଆପଣଙ୍କ କଥା ହେଇପାରୁନୁ ତାଙ୍କ ସାଙ୍ଗେ ମିନିଂଫୁଲ ଇଣ୍ଟରାକ୍ସନ୍ ହେଇପାରୁନି କିଏ ଅଟକଉଛି ବିକେ ପାଣ୍ଡିଆନ ଦଳର ସେ ବର୍ତ୍ତମାନ ସର୍ବେ ସର୍ବା ସେ ସବୁକିଛି ନିଷ୍ପତ୍ତି ନେଉଛନ୍ତି ତାଙ୍କ ସହିତ ଯିଏ ଉଠବସ ହେବ ସେ ତାଙ୍କର ପ୍ରତିନିଧି ଏଠି ରହିବେ ଯେଉଁଟା ମୋ ଦ୍ୱାରା ହେଇପାରିଲା ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ହେବ ନାହିଁ ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଶନିବାର ଦିନ 4:30ରେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।